ସୁରବାବୁଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ସୁରବାବୁ ସେମିତି ଥିବେ ତାଙ୍କ ଆଗରେ ମୁଁ ପଳେଇବି। ମୋତେ ଛାଡ଼ ମୋତେ ଛାଡ଼ ଆଉ କ'ଣ କହିବି। ଏତିକି ରଖ ମୋତେ, ମୁଁ ତ ଅଧା ପାଠୁଆ, ମୋତେ ତ ଭାଷଣ ମାରି ଆସିବୁନି। ମୋତେ ଏଇ ଗାଁ ଗହଳି ଲୋକଙ୍କ ଭଳିଆ ମୁଁ କଥା କହିବି ମଉସା। ଆରେ ସୁର ଭାଇକି ତମର ମୁଁ କିଛି ଗିଫ୍ଟ ଦେଇନି, ଖାଲି ଡ୍ରେସ୍ ହଳଟେ ଆଣିଥିଲି ସେଆକୁ ପିନ୍ଧିଛନ୍ତି, ଆଉ ଗୋଟେ ହଳ ରାତିକି ରଖାହେଇଛି ସେ ପିନ୍ଧିବେ, ଆଉ କିଛି ନାହିଁ। ଆରେ ଆରେ ପୁଅ, କାଲିଠୁ ସୋଦୁଅ ବଟା ହେଇକି ଥୁଆ ହେଇଛି, ଚକୁଳି ପିଠା ହବ ଜାଣିନୁ? ଗାଁ ମାନେ ମା ମାନେ ଚକୁଳି ପିଠା କରନ୍ତି, ଆଉ ବଡ଼ ବଡ଼ ପିଠା କିଛି ହବ। ସେ ଚକୁଳି ପିଠା ହବା ପାଇଁ ସମୟ ଦେଲେ ତ ସେ ରାତିକି ଯିବେ, ତାଙ୍କୁ ଚକୁଳି ଦିଆହବ, ଆଉ ତାପରେ କହିବେ ମୋତେ ଟିକେ ତୋରାଣି ପଖାଳ ଅଳ୍ପ ଟିକେ ଦେଇଦିଅ, ତାଙ୍କର ସେଇଟା ଅଭ୍ୟାସ। ହଁ ପଖାଳ ରେଡ଼ି, ପଖାଳ ରେଡ଼ି। ସମସ୍ତ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା, 100ତମ ଜନ୍ମବାର୍ଷିକୀ କେବେ ପାଳନ କରିବାକୁ ଆମମାନେ ଆଶୀର୍ବାଦ କରୁଛୁ, ଭଗବାନ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ମାନିବାକୁ ତ ହାପି ବାର୍ଥଡେ କହିଲେ, ଆପଣ କିଛି କହିବେନି? କୁହନ୍ତୁ। ଆରେ ସେ ତ ମୋ ଅର୍ଦ୍ଧାଙ୍ଗିନୀ ଦୁଃଖ ସୁଖ ସୁଧୀର ଦୌଡ଼।